କିଡ଼ନୀ ଆମ ଶରୀରର ଗୋଟେ ମୁଖ୍ୟ ଅଙ୍ଗ, ଯାହାର କାମ ହେଲା ଆମ ଶରୀରର ବର୍ଜ୍ୟବସ୍ତୁକୁ, ଅପରିଷ୍କାର ବସ୍ତୁକୁ ନିଷ୍କାସନ କରିବା। ତେବେ କିଡ଼ନୀ ଖରାପ ହେଲେ ଆମେ କେଉଁ ଫଳ ଖାଇପାରିବା ନାହିଁ? ସାଧାରଣତଃ ଆମେ କଦଳୀ, ଆମ୍ବ, ଖଜୁରୀ ଏସବୁ ଜାତୀୟ ଖାଦ୍ୟ ଖାଇପାରିବା ନାହିଁ, କାହିଁକି ନା ଏଥିରେ ପଟାସିୟମର ମାତ୍ରା ବେଶୀ ଥାଏ। କଦଳୀରେ ଆମର ସାଧାରଣତଃ 358 ମିଲିଗ୍ରାମ ପଟାସିୟମ ଥାଏ ଏବଂ ଆମ୍ବରେ 185 ମିଲିଗ୍ରାମ ପଟାସିୟମ ଥାଏ। ସେହିଭଳି ଖଜୁରୀରେ ମଧ୍ୟ ପଟାସିୟମର ମାତ୍ରା ଖୁବ୍ ଅଧିକ। ତେଣୁ ଯଦି ଆପଣ ଫଳ ଖାଇବାକୁ ଚାହାନ୍ତି, କିଡ଼ନୀ ଖରାପ ଥିଲେ ଆପଣ କେବଳ ସେଉକୁ ଖାଇପାରିବେ। ସେଉରେ ପଟାସିୟମର ମାତ୍ରା ଖୁବ୍ କମ୍, ଯାହାକୁ ଆପଣ ଚୋପା ଛଡ଼େଇ ଖାଇଲେ ତା'ର ମାତ୍ରା ଆହୁରି କମିଯିବ। ଯଦି ତାହାକୁ ଆପଣ ସିଝେଇକି ଖାଇବେ, ତାହେଲେ ପଟାସିୟମର ମାତ୍ରା ଆହୁରି କମିଯିବ। ତେବେ ସେଉ ହିଁ ଆପଣ ଖାଇପାରିବେ।